ଆଜି ଆପଣ ଏଇ ଦେଖୁଛନ୍ତି, ଆମ ସାମନ୍ତରାପୁର ପଞ୍ଚାୟତରେ ପାଣିର ଏତେ ସମସ୍ୟା। ଖରା ଦିନ ହେଲାଣି, ଟୋପେ ସାଧାରଣ ଲୋକ, ସାଧାରଣ ଜନତା ପାଣି ଟୋପେ ପାଇପାରୁନାହାନ୍ତି। ଆଜିକି 3 ଦିନ ହେଲାଣି ଆମ 5ଟା ୱାର୍ଡ଼ରେ ପାଣି ଟୋପେ ନାହିଁ। ଯେଉଁ ଖରାଦିନେ ଲୋକ ହାହାକାର ହେଉଛନ୍ତି ପାଣି ଟୋପେ ପାଇଁ। ଆପଣ ନିଜେ ଦେଖନ୍ତୁ, ଏଠି ପାଇପ୍ ଫାଟି ତାକୁ ନେଇ ତିନି ଚାରି ଥର ହେଲାଣି ଏମାନେ ଏଠି କାମ କରୁଛନ୍ତି। ଯେଉଁ ବି ହେଉ, କାମ କରିକିରି ପାଇପ୍ ଫାଟିଗଲାଣି, 3 ଦିନ ହେଲାଣି, କେହି କାହାର ଦେଖା ନାହିଁ। ସାଧାରଣ ଲୋକ ପାଣି ଟୋପାଏ ପାଉନାହାନ୍ତି। ମୁଁ ପ୍ରଶାସନକୁ ଅନୁରୋଧ କରୁଛି, ଏଟା ଯଥାଶୀଘ୍ର ଲୋକଙ୍କ ଯେଉଁ ସରକାର କହିଛନ୍ତି ଖରାଦିନେ ପାଣି ନିହାତି ଆବଶ୍ୟକ, ଘରେ ଘରେ ପାଣି ପହଞ୍ଚେଇବେ। କିନ୍ତୁ ପ୍ରଶାସନକୁ ଅନୁରୋଧ କରାଯାଉଛି, ଆଙ୍କ ଦୃଢ଼ କାର୍ଯ୍ୟ ନେଇ ଏଟା ଆମ ଗରିବ ଲୋକଙ୍କୁ ପାଣି ପହଞ୍ଚାନ୍ତୁ। ମନୋରଞ୍ଜନ ସାମଲ, ଗ୍ରାମ କୂଳ ସାମନ୍ତରାପୁର। ଆମର ସାମନ୍ତରାପୁର ପଞ୍ଚାୟତ, ତିର୍ତ୍ତୋଲ ବ୍ଲକ। ଏଠି ମୁଖ୍ୟତଃ ଆମର କୂଳ ସାମନ୍ତରାପୁର ଦୁଇ ଗୋଟି ଗ୍ରାମ, ସାହାବାଦପୁର ଗୋଟିଏ, ଚାରୋଟି ୱାର୍ଡ଼କୁ ନେଇ ଗଠିତ। ଏ ୱାର୍ଡ଼କୁ ଟୋଟାଲି ପାଣି ଆସୁନାହିଁ। କେବେ ଆସୁଛି ତ ସଜରା ହେଲେ ଥରେ ଆସିବ, 8 ଦିନ ବନ୍ଦ ରହୁଛି। ଆମେ ଯେତେ ମନ୍ତ୍ରୀ ହୁଅନ୍ତୁ, ଯନ୍ତ୍ରୀ ହେଉ, ସରପଞ୍ଚ ହୁଅନ୍ତୁ, ସ୍ଥାନୀୟ ନେତା ହୁଅନ୍ତୁ, କହିକିନି ମଧ୍ୟ ଏହାର କିଛି ସମାଧାନ ହେଇପାରୁନି। ତୁରନ୍ତ ଏହାର ସମାଧାନ କରାଯାଉ, ଯେହେତୁ ଆଗକୁ ଗ୍ରୀଷ୍ମ ଋତୁ ଆସୁଛି, ପାଣିର ଅଭାବ ରହିବ, ଲୋକମାନଙ୍କର ପାଣିର ଚାହିଦା ଅଧିକା ରହିବ। ସେଥିପାଇଁ ଆମେ ଦୃଷ୍ଟିଗୋଚର କରୁଛୁ ଆପଣଙ୍କ ମାଧ୍ୟମରେ, ଯଥାଶୀଘ୍ର ପାଣିର ସମସ୍ୟା ସମାଧାନ କରାଯାଉ। ମୋ ନାଁ ରବୀନ୍ଦ୍ରନାଥ ନାୟକ, କୁଳସାମନ୍ତପୁର କହୁଛି। ଯେହେତୁ ବିଶେଷ କରିକିରି ଆମର ଦୀର୍ଘ ଦିନ ହେଲାଣି ଏ ଯେଉଁ ପାଣିର ସମସ୍ୟାଟା ଲାଗି ରହିଛି ପ୍ରତ୍ୟେକ ମାସରେ ଏବଂ ପାଇପ୍ର ଯେଉଁ ପାଇପ୍ ପଡ଼ି ଦିଆଯାଇଥିଲା, ସେ ପାଇପ୍ର ବହୁତ ଲୋ କଷ୍ଟ ହେବା ଦ୍ୱାରା ପ୍ରତି 15 ଦିନ ଭିତରେ ଫାଟି ଯାଉଛି ଏବଂ ଆମର ପାଖରେ କୌଣସି ନଳକୂଅର ସୁବିଧା ନାହିଁ। ଯେହେତୁ ଇଏ ଦୁଇପଡ଼ା କୂଅ ବହୁତ ବିଶେଷ କରିକିରି ବହୁତ କ୍ଷତିଗ୍ରସ୍ତ ରହୁଛନ୍ତି। ଆମେ ଅନୁରୋଧ କରୁଛୁ ଯେ ପ୍ରଶାସନକୁ ଯେ ଆପଣ ଆର ଯଥାଶୀଘ୍ର ଗୋଟେ କିଛି ପଦକ୍ଷେପ ନେଇକି ଆମକୁ ସ୍ଥାୟୀ ସମାଧାନ କଲେ ଆମେ ଚିର ଉପକୃତ। ସବୁବେଳେ ତ ସେଇ ପାଣି ସମସ୍ୟା, କେଉଁଠି ପାଇପ୍ ଫାଟୁଛି, କେଉଁଠି କେତେବେଳେ ସେ ଲୋକ ବି ବନ୍ଦ କରିଦେଉଛନ୍ତି, ଏମିତି ବିଭିନ୍ନ କଥା। ପାଣିର ଏତେ ଅସୁବିଧା ଆମ ପାଇଁ ଏଠି ଗୋଟେ ସ୍ଥାୟୀ ସମାଧାନ ସରକାରଙ୍କୁ ନିବେଦନ କରୁଛୁ, ଗୋଟେ ସ୍ଥାୟୀ ସମାଧାନ କରନ୍ତୁ।